ଯଦି ଜୀବନରେ ସୁଖ ଚାହୁଁଛ ତେବେ ଏ ତିନୋଟି କଥାକୁ ନିହାତି ଭାବରେ ମନେ ରଖିବ। ପ୍ରଥମ, କୌଣସି ମୂର୍ଖ ବ୍ୟକ୍ତିକୁ କେବେ ହେଲେ ଉପଦେଶ ଦେବେ ନାହିଁ, କାରଣ ଆପଣଙ୍କ ଉପଦେଶର କଥାକୁ ସେ କେବେ ବୁଝିପାରେନି ଏବଂ ବୁଝିବାକୁ ଚେଷ୍ଟା କରେନି। ଯଦି ବା କୌଣସି କାରଣରୁ ସେ ବୁଝେ, ତଥାପି ଉପଦେଶ ଦେଇଥିବା ଲୋକର ହିଁ ସେ କ୍ଷତି କରିଥାଏ। ଦ୍ୱିତୀୟ, କୌଣସି ଦୁଷ୍ଟ ବା ଖରାପ ପ୍ରକୃତିର ସ୍ତ୍ରୀ ଲୋକଙ୍କୁ ଭରଣ ପୋଷଣ କରିବାଟା ହିଁ ଗୋଟେ ଲୋକ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଆପଣ ଯେତେ ଚେଷ୍ଟା କଲେ ବି, ତାର ଆବଶ୍ୟକତା ଯେତେ ପୂରଣ କଲେ ବି, ଆପଣଙ୍କୁ ଶେଷରେ ସେ ଅପବାଦ ଏବଂ ପୀଡ଼ା ଦେବା ସହିତ ଧନର କ୍ଷତି ବି କରିଥାଏ। ତୃତୀୟ, କୌଣସି ଦୁଃଖୀ ବା ଧନ କ୍ଷତି ହୋଇଥିବା ଲୋକକୁ ସର୍ବଦା ସାହାଯ୍ୟ କରିବାଟା ବହୁତ ବଡ଼ କ୍ଷତି ବା ବହୁତ ବଡ଼ ଦୁଃଖଦାୟକ ହୋଇଥାଏ। ତେଣୁ 3 ନମ୍ବର କଥାକୁ ନିହାତି ଭାବରେ ମନେ ରଖି କୌଣସି ଥିବା ଲୋକକୁ ବାରମ୍ବାର ସାହାଯ୍ୟ କେବେ କରିବେ ନାହିଁ। ତାକୁ ସାହାଯ୍ୟ କରିବାର କିଛି ଲିମିଟ୍ ରଖିବେ, କାରଣ ତାର ଯାହା କିଛି ଅସୁବିଧା ହେଇଛି ସେ ଅସୁବିଧାରୁ ସେ ନିଜେ ଚେଷ୍ଟା କରୁ ବାହାରିବା ପାଇଁ। ଆଉ ଯଦି ସେ ନ କରୁଛନ୍ତି, ସେ ବା ନିଜେ ଚେଷ୍ଟା ନ କରୁଛି ସେଥିରୁ ବାହାରିବା ପାଇଁ, ସଦାବେଳେ ଆପଣଙ୍କର ସାହାଯ୍ୟକୁ ଅନେଇ ବସିବ ଏବଂ ସଦାବେଳେ ଆପଣଙ୍କ ସାହାଯ୍ୟକୁ ହାତ ପତେଇ ବସିବ। ଆପଣଙ୍କ ସାହାଯ୍ୟକୁ ସଦାବେଳେ ସେ ତାର ହକ୍ ବୋଲି ମାନି ନେବ। ଆଉ ଆପଣ ଯଦି କୌଣସି କାରଣରୁ ତାର ସାହାଯ୍ୟ ନ କରିପାରିଲେ, ସେ ଆପଣଙ୍କୁ ଅପବାଦ ଏବଂ ଘୃଣା କରିବାକୁ ବି ପଛେଇବ ନାହିଁ। ତେଣୁ ଯେତେବେଳେ ସାହାଯ୍ୟ କରୁଛନ୍ତି, ସାହାଯ୍ୟ କରିବା ସମୟରେ ୟାକୁ ମନେ ରଖିବେ।